ଚାଲନ୍ତୁ ଆମ୍ବ ଖଟା କରିବା। କଞ୍ଚା ଆମ୍ବ ଖଟା। ଆମ୍ବ ଖଟା କରିବାକୁ ହେଲେ ପ୍ରଥମେ ଆପଣଙ୍କୁ କଞ୍ଚା ଆମ୍ବ ନେବାକୁ ପଡ଼ିବ। ବଜାରରୁ କିଣିକି ଆଣନ୍ତୁ କିମ୍ବା ଆପଣଙ୍କ ବାଡ଼ିର ଆମ୍ବ ଗଛରୁ ତୋଳିକି ଆଣନ୍ତୁ। ଏକ ସାଇଜିଆ ସାଇଜିଆ କଞ୍ଚା ଆମ୍ବ, ଫ୍ରେଶ୍ ଫ୍ରେଶ୍ ଆମ୍ବ ନେବେ। ତାପରେ ତାକୁ କ'ଣ କରିବେ, ଯେଉଁ ଆମର ପଟାଟୋ ପିଲର ଅଛି, ଆଳୁ ଚଞ୍ଛା ଯେଉଁଟାକୁ କୁହନ୍ତି, ଆଳୁ ଚଞ୍ଛାରେ ଭଲକି ତା'ର ଉପର ଚୋପାଟାକୁ ଚାଞ୍ଚି ନେବେ। ଚାଞ୍ଚି ନେଲା ପରେ ଏମିତି ଦେଖାଯିବ। ଆମର ଆମର ଏଠି ଚଞ୍ଛା ହେଇକି ବର୍ତ୍ତମାନ ରଖାହେଇଛି। ଲାଗି ପଡ଼ିକି ଆମେ ଚାଞ୍ଚିଛୁ। ବର୍ତ୍ତମାନ ଚାଞ୍ଚି ସାରିଲା ପରେ କ'ଣ କରିବେ? ପ୍ରଥମେ ପାଣିରେ ତାକୁ ଧୋଇଦେବେ, ନହେଲେ ଆମ୍ବ କଳା ପଡ଼ିଯିବାର ବହୁତ ସମ୍ଭାବନା ଅଛି। ପାଣିରେ ଧୋଇ ସାରିଲା ପରେ ତାକୁ ଦୁଇ ଦୁଇ ଫାଳ କରିକି ତା ଭିତରୁ କୋଇଲି ଗୁଡ଼ା ବାହାର କରିଦେବେ। ହଁ, ତାପରେ ବାହାର କରି ଗୋଟେ ଯେକୌଣସି ଜାଗାରେ ରଖିବେ। ତାପରେ କ'ଣ କରିବେ ନା, ଲୁଣ ନେବେ। ବଜାରରେ ମିଳୁଥିବା ଲୁଣ, ସି ସଲ୍ଟ ଯେଉଁଟାକୁ କୁହନ୍ତି, ସମୁଦ୍ର ଲୁଣ, ତାକୁ ନେବେ। ଯେକୌଣସି ଜାଗାରେ ଗୋଟେ ରସ ପାତ୍ରରେ ରଖିବେନି, କିନ୍ତୁ ଭଲ ହେବ ପ୍ଲାଷ୍ଟିକ୍, ଆମର ଯେଉଁ ଚକୋଲେଟ୍ ଡବା ଗୁଡ଼ା ଯେଉଁ ଅଛି, ସେ ଚକୋଲେଟ୍ ଡବା ନେବେ। ତାପରେ ତାକୁ ଏଇ ଆମ୍ବ ଯେଉଁ କାଟିଥିବେ ଫାଳ ଫାଳ କରିକି, ତାକୁ ତା ଭିତରେ ପୁରେଇକି ତାକୁ ଲୁଣ ଦେଇକି ଖରାରେ ରଖିବେ। ଏଇଟା ହେଲା ପ୍ରାଇମେରୀ ଷ୍ଟେଜ୍। ତାପରେ କ'ଣ କରାଯିବ, ସେଇଟା ଆମକୁ ଜଣା ନାହିଁ। ଆମେ ବି ଆମ ବୋଉଙ୍କୁ ଫୋନ୍ କରିକି ପଚାରିବୁ କ'ଣ କରାଯିବ, କେମିତି ଗୁଡ଼ ଦିଆଯିବ, କ'ଣ କ'ଣ ମସଲା ଦିଆଯିବ। ତମେ ବି ତମର ଗୋଟେ କାମ କର, ତମ ଘରେ ଯେତେକ ବୁଢ଼ା ବୁଢ଼ୀ ଥିବେ ସବୁ, ବାପା, ନାନୀ, ବୋଉ, ଜେଜେମା, ଆଈ, ଏମାନଙ୍କୁ ଫୋନ୍ କରିବ। ହଁ, ତାଙ୍କଠୁ ପଚାରି ବୁଝ ମସଲା କେମିତି, ସେ କ'ଣ ବ୍ୟବହାର କରୁଛନ୍ତି। ତାପରେ ମସଲା ଦେଇକି ଭଲ ଭାବରେ ପାଗ ଯୋଗ କରିକି ଖରାରେ ଶୁଖେଇକି ଖାଇବ। ଆମ କଥା ମନେ ପକାଇବ। ଆଚାର କରନ୍ତୁ, ବର୍ଷା ଦିନ ପାଇଁ ସଞ୍ଚୟ କରିକି ରଖନ୍ତୁ, ଆଉ ଆମେ ଗଲେ ଆମକୁ ବି ଟିକେ ଟିକେ ଦିଅନ୍ତୁ।